आदरणीय बंधुगण नमस्कार। अम्मा बोलोरो हच्ची आशा करछि आपन भी बोलोरो திபோ எல்லாருக்கும் வணக்கம். இன்னைக்கு சாட்டர்டே பசங்களுக்கு லீவுன்றதால அவங்க ஜாலியா வீட்ல என்ஜாய் பண்ணின்னு இருக்காங்க. ଆମ ପିଲାମାନଙ୍କୁ ଆଜି ସାଟର୍ଡେ ସଣ୍ଡେ ଛୁଟି ସେଇଟା ପାଇଁ କୁନି ମାମା ଟିକେ ଲେଟରେ ଉଠିକି ସେ ଖେଳିବା ପାଇଁ ଆରମ୍ଭ ହେଇଗଲା। ମୁଁ ଦିଟା ଲାଙ୍ଗୁଏଜରେ କହୁଛି ତାମିଲର ଓଡ଼ିଆ। ଦେଖିବ ଲୋକକୁ ଟିକେ ଟିକେ ତାମିଲ ବି ଶିଖି ଓଡ଼ିଆ ଲୋକ ତାମିଲ ଶିଖିପାରିବ। ତାମିଲ ଲୋକ ଟିକେ ଓଡ଼ିଆ ୱାର୍ଡ ବି ଗୋଟେ ଗୋଟେ ଶିଖିପାରିବ। ଏଇଟା ମୁଁ ନୂଆ ଟ୍ରାଏ କରୁଛି ସେଇଟା ପାଇଁ ଦିଟା ଲାଙ୍ଗୁଏଜରେ କଥା ହଉଛି। କୁନି ମାମା ସକାଳୁ ଉଠିକି ନୁଡଲ୍ସ ନା ଲୁବୁନ କରିକି ଦେଇଛନ୍ତି ମୋ ପୁଅ। ସେ ନୁଡଲ୍ସରେ କଣ କହିଦେଲା ବେଶୀ ଚିଜ ପକେଇକି ଚିସି ନୁଡଲ୍ସ କରିକି ନେଇକି ଆସିଛନ୍ତି। ସେଇଟା ଝିଅ ବୋଲ ନାଇଁ କହିକି ମୁଁ ଖାଇବା ନାଇଁ କହିକି மனா କରୁଛନ୍ତି। என் பையன் என்ன பண்ணா பொண்ணுக்காக நூடுல்ஸ் பண்றேன் அப்படின்னு சொல்லிட்டு நூடுல்ல வந்து நிறைய சீஸ் போட்டுட்டு எடுத்துட்டு வந்துட்டாரு। ଏଇଟା ଆମ ଘରେ ତଳକୁ ସେ ଡଷ୍ଟବିନ୍ ବାଇ ତାଙ୍କ ଆସିବ। ସେଦିନରେ ଗୋଟେ ଦିନ ପହଲେ ବର୍ଷା ହେଇଗଲା। ଚେନ୍ନାଇରେ ମୁଁ ଅଲରେଡି ଲାଷ୍ଟ ଭିଡିଓରେ ଏତେ ପାଣି ଅଛି କହିକି ମୁଁ ଭିଡିଓ ବି ପଠେଇ ଦେଇଛନ୍ତି। ସେଇଟା ଏବେ ଦେଖିବ ନା ସାଙ୍ଗେ ସାଙ୍ଗେ ପାଣି ସବୁ ଡ୍ରାଏ ହୋଇଗଲା। ଚେନ୍ନାଇରେ ନା ବର୍ଷା ପାଣି ପାଇଁ ଫିଲ୍ଟର କରିବା ପାଇଁ ଜାଗା ବଢିଆ କରୁଛନ୍ତି। ସେଇଟା ପାଇଁ ସାଙ୍ଗେ ସାଙ୍ଗେ ପାଣି ବି କମ ହେଇଯିବ। ଏଇଟା ଆମ ଘର ଆକ୍ୱାଗାର୍ଡ ପାଣି। ପାଣି ସବୁ ଆକ୍ୱାଗାର୍ଡରେ ବେଶୀ ପାଣି ୱେଷ୍ଟ होगा। से पानी वेस्ट करबा नहीं कोई कि तांको ए तलक गोटे ड्रम रखिकी आमे से ऊपर से फर्स्ट फ्लोर तो पाइप आसीबो। से फिल्टर पानी सब से भीतर रहइबो। केबे केबे गरम टाइम रे ए पानी यूज करबा पय गच्छ पय आमे एमती यूज करछंदी पानी वेस्ट करबा नहीं कोई कि இது வந்து ஆக்வாகார்டு தண்ணி அந்த டேங்க்ல இருக்கிறது ப்ளூ கலர்ல நாங்க மேல இருந்து அந்த பைப் போட்டு அந்த தண்ணி வேஸ்ட் ஆகாம அதை அங்க இருக்கிற செடிங்களுக்கு எல்லாம் யூஸ் பண்ணலாம் அப்படின்றதுக்காக அந்த தண்ணியை வச்சிருக்கோம்। அந்த நம்ம ஆக்வாகார்ட்ல வேஸ்ட் ஆகுற தண்ணி அந்த டப்ல வந்து அப்படியே நின்றுடும்। அது ஒரு கவரும் பண்ணிருக்கோம் ஏன்னா மஸ்கிட்டோ அந்த இதுவெல்லாம் எதுவும் வராம இருக்கிறதுக்காக। அந்த தண்ணியை இந்த பிளாட்ல சைட்ல இருக்கிற எல்லா இடத்துக்குமே ஊத்துறதுக்காக। அவரு அவரு எங்க இருக்காங்களோ அந்த இடத்துல எல்லாமே நிறைய செடி இருக்கணும்। அதனால ஃபுல் அண்ட் ஃபுல் நிறைய செடி வச்சிருப்பாங்க। ஏன்னா ଆମ ଘର ଭିତରେ ଯିବା ପାଇଁ steps ରେ ନା ଆମ ଗୋଟେ ଫ୍ଲାଟରେ ରହିବ ଲୋକ ଏଇଟା ଫଲୋ କରୁନାହାନ୍ତି। ଜୁତା ଷ୍ଟାଣ୍ଡ ରଖିବ ସେ ବି ସେ ଷ୍ଟାଣ୍ଡରେ ବୋଲ ରଖିବା ପାଇଁ କାହାକୁ ମନ ଆସିବନି ସେମିତି ଛାଡିକି ଯିବ। ଅପୋଜିଟରେ କିଏ ଷ୍ଟେପ୍ସରେ ଆସିବ ଓଲ୍ଡ ଏଜ୍ ପିପଲ ସବୁ ଆସିବା ଟାଇମରେ ବି ତାଙ୍କ ଗୋଡ ଘଷିବା ପାଇଁ ଚାନ୍ସ ଅଛି। ଆଉ ଏତେ ବି ଏଜୁକେଟେଡ ଲୋକ ରହିବ ଫିର ବି ସେଇଟା କରେକ୍ଟ ମେଣ୍ଟେନ କରିବନି। 5 மினிட்ஸ் ସେଇଟା ଠିକରେ ରଖିବା ପାଇଁ ତାଙ୍କ ପାଖରେ டைம் ରହିବ ନାହିଁ। நான் இது காலையிலேயே வந்துட்டு வந்து நான் வரும்போது ஸ்டெப்ஸ்ல வந்து செருப்பெல்லாம் வந்து நம்ம ஷூ ஸ்டாண்ட் வச்சிருக்கோம்। ஷூ ஸ்டாண்ட் வச்சிருந்தாலும் ஒரு 10 நிமிஷம் அந்த ஸ்டாண்ட்ல கரெக்டா நம்மளுக்கு செருப்பு வைக்கிறதுக்கு டைம் இருக்கவே இருக்காது ஷூ வைக்கிறதுக்கு। அப்படியே அப்படியே விட்டுட்டு போவோம்। அந்த இடத்துல வயசானவங்க கிராஸ் பண்ணி வரும்போது அவங்களோட கால் பட்டு கூட அவங்க விழுறதுக்கு சான்ஸ் இருக்கு। அந்த நார்மல் எல்லாம் படிச்சவங்க தான் நம்ம இருக்கோம் ஃபிளாட்ஸ்ல। ஆனாலும் அந்த நார்மல் நாலேஜ் கூட இல்லாம அப்படி அப்படியே செருப்பை விட்டுட்டு வந்திருப்போம்। அந்த 2 மினிட்ஸ் டைம் இருக்காது நம்மளுக்கு ஸ்பெண்ட் பண்ணி அதை வைக்கிறதுக்கு। ସକାଳନା ମୁଁ ମିନି ଇଟଲି ନା ଛୋଟ ଛୋଟ ଇଟଲି ପିଲାମାନଙ୍କୁ ନା ସେଇଟା ଛୋଟ ଇଟଲି ପୋଡି ସାଙ୍ଗରେ ଦରକାର କହିକି ମୋ ପୁଅ କହିଛନ୍ତି। ତାଙ୍କୁ ଏ ଇଟଲି ବୋଲ ପାଉ ଇଟଲି ସାଙ୍ଗରେ ଆମେ ଟିକେ ସୋରିଷ ପକେଇକି ଆଉ ବୁଟ ଡାଲିକି କଡି ପତ୍ତା ଟିକେ ପକେଇକି ସେ ଇଟଲି ଛୋଟ ଛୋଟ ଇଟଲି କରିକି ରଖୁଛୁ ନା ସେଇଟା ସେ ଭିତରେ ପକେଇକି ବୋଲ ଟିକେ ଫ୍ରାଏ କରିବା ପାଇଁ ଦରକାର। ଫ୍ରାଏ କରିବା ଟାଇମରେ ଇଟଲି ଟିକେ କ୍ରିସ୍ପି ହେଇଯିବ। ସେ ଇଟଲି ପାଉଡର ଅଲଗାଟା ମିଳୁଛି ଏଇଟା ଆମାଜନରେ ସବୁ ଜାଗାରେ ମିଳୁଛି ଇଟଲି ପାଉଡର। ସେ ଇଟଲି ପାଉଡର ଗୋଟେ ସ୍ପୁନ ପକେଇବା ପାଇଁ ଦରକାର। ଟିକେ ଇଙ୍ଗ ପକେଇବା ପାଇଁ ଦରକାର। ସେ ଭିତରେ ନା ଲୁଣ ଟିକେ ପକେଇବା ପାଇଁ ଦରକାର। କଣ ପାଇଁ ନା ସେ ଇଟଲି ପୋଡିରେ ଲୁଣ କରେକ୍ଟ ରହିବ ନାହିଁ ସେଇଟା ପାଇଁ ଟିକେ ଫ୍ରାଏ କରିକି ସେ ଉପରେ ଟିକେ ଘିଅ ପକେଇକି ଦେବ ଟାଇମରେ ବଢିଆ ରହିବ। ପିଲାମାନଙ୍କୁ ବି ଖାଇବା ପାଇଁ ଭଲ ରହିବ। ସେମିତି କେବେ କେବେ ଆମ ଚଟନି ନାହିଁ ସାମ୍ବାର ନାହିଁ ନା ସେ ଟାଇମରେ ଏମିତି ଇଟଲି କରିକି ଦେବ ଟାଇମରେ ବି ପିଲାମାନଙ୍କୁ ବେଶୀ ଭଲ ଖାଇବ। ଏଇଟା பொடி இட்லி କହିବ சென்னையில। நம்ம சென்னையில பண்ற மினி இட்லி தான் என் பசங்களுக்கு பண்ணி கொடுத்தேன்। அவனுக்கு அது வேணும்னு சொல்றதால அது ஒரேல தான் அது பண்ண மாட்டாங்க ஒரு சில அதனால அந்த டீட்டெயிலா பண்ண சொன்னேன் நான்। ଆଳୁ ଆଜି ତାଙ୍କ ନାଇଁ ସେଇଟା ପାଇଁ ମୁଁ କଣ କରୁଛନ୍ତି ଆଳୁ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ବେଶୀ ଭଲ ଲାଗିବ ଆଳୁ ଖାଇବା ପାଇଁ ଦି ଜଣ। ଫିଙ୍ଗର ଚିପ୍ସ ଫ୍ରାଏ କରୁଛି। ସେ ଫିଙ୍ଗର ଚିପ୍ସ ନା କଟ୍ କରିକି ସେ ଭିତରେ ମୁଁ କର୍ନଫ୍ଲାୱାର ଟିକେ ଲୁଣ ଟିକେ ବ୍ଲାକ୍ ପେପର ପକେଇକି ଫ୍ରାଏ କରୁଛି। ଫିଙ୍ଗର ଚିପ୍ସ ଟିକେ କ୍ରିସ୍ପି ଟାଇପର ରହିବ ନା ସେଇଟା ପାଇଁ
फ्राई होके संगे संगे प्लेन डाली करके देचुंदी मो प्लेन डाली मो पुआ को सब बड़ दही भर्ता भी बोल लगिबा से दही संगे आलू खाइबा पई बोल पाओ सेट पई இது ஃபிங்கர் சிப்ஸ் வந்து நானு கார்ன்ஃப்ளவர் கொஞ்சம், உப்பு, மஞ்சத்தூளு, கொஞ்சம் மிளகாத்தூள் போட்டு செஞ்சு குடுத்தேன். କୁନିମାମାନେ ତାଙ୍କ ବାବା ନାଇଁ ରହିବା ଟାଇମରେ ସବୁବେଳେ ସେ ଖେଳଣା ସବୁ ହଲରେ ସେମିତି ରହିବ। ଆଉ ଇପାପି ଦେଖିବା ପାଇଁ ମ୍ୟାଡମକୁ ବେଶୀ ଭଲ ଲାଗିବ। ଦି ଜଣ ମିଶିକି ଦେଖୁଛନ୍ତି। ଆଉ ଡ୍ରଇଂ ବି କୁନି ମାମା ଏକୁଟିଆ କରୁଛି। ସେ ମାନ ଇଚ୍ଛାରେ କଣ ଡ୍ରଇଂ କରୁଛି ନା ସବୁ କରିବ। ଆମେ ଦେଖିକି ଗୋଟେ ଟାଇମରେ ଆପ୍ରିସିଏଟ କରିବା ପାଇଁ ଦରକାର। ୱାଓ ୱାଓ ଏତେ ବଢିଆ ଅଛି କହିବା ଟାଇମରେ ନା ସେ ଖୁସିରେ ଡ୍ରଇଂ କରିବା ପାଇଁ ଶିଖିବ। ଆଜି କିଛି ସ୍ପେଶାଲ ନାହିଁ ଫିର ବି ତାଙ୍କ ନାହିଁ ନା ସେଇଟା ପାଇଁ ଆମ କାମ ଆମେ ଚାଲୁଛି। ଆପଣଙ୍କୁ ଭଲ ଲାଗିବ ତ லைக் କରନ୍ତୁ, கமெண்ட் କରନ୍ତୁ, ஷேர் କରନ୍ତୁ। என் வீடியோ பிடிச்சிருந்தா லைக் பண்ணுங்க, கமெண்ட் பண்ணுங்க, ஷேர் பண்ணுங்க।